ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିବି ରାକ୍ଷୀ। ସ୍ନେହ ଆଦରରୁ ଊଣା ନ କରିବୁ, ପାଖେ ପାଖେ ମୋର ସବୁବେଳେ ଥିବୁ, ରହିଥିବୁ ମତେ ତୁ ଘୋଡ଼େଇ, ଭାଇ ତୋ ହାତେ ବାନ୍ଧିବି ରାକ୍ଷୀ। ବହୁତ ବଡ ଘନ ଜଙ୍ଗଲରେ ଟିକି ଚଢେଇ ଆଉ ତା ଭାଇ ପିଣ୍ଟୁ ରହୁଥିଲେ। ଦିନେ ମେଘ, ଘଡଘଡି, ବିଜୁଳି ଆଉ ବନ୍ୟା ପାଇଁ ଟିକି ଚଢେଇର ମା ବାପା ଭାସି ଯାଇଥିଲେ। ହେଲେ ଟିକି ଚଢେଇ ତା ଭାଇକୁ କିଛି ନ ଜଣେଇ, ଟିକି ଚଢେଇ ତା ମା ଭଳିଆ, ତା ବାପାଙ୍କ ଭଳିଆ ପିଣ୍ଟୁ ସ୍ନେହ ଆଦରରେ ରଖୁଥାଏ। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଟିକି ଚଢେଇ ସକାଳୁ ସକାଳୁ ଯାଇ ଗୋଟେ ଗଛରୁ ଫୁଲରୁ ତେଣୁ ସୂତା ଆଣି ପିଣ୍ଟୁ ପାଇଁ ରାକ୍ଷୀ ତିଆରି କରିଦେଇଥାଏ। ଆରେ ଦିଦି, ଏତେ ସକାଳୁ ସକାଳୁ ତୁମେ କଣ ତିଆରି କରୁଛ? ଆଉ ମତେ ବହୁତ ଜୋରରେ ଭୋକ ଲାଗିଲାଣି। କଣ ରୋଷେଇ କରୁଛ ଦିଦି? ମତେ ଏଇଟା ଖାଇବା ପାଇଁ ଦିଅ। I, ଆଜି କଣ ତୁ ଜାଣିନୁ କି? ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୁଁ ତୋ ପାଇଁ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବନେଇଛି। ଆଗ ରହ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ସାରି ତାପରେ ତୋ ମନ ଶାନ୍ତି କରି ଖାଇବୁ। ଆଉ ଶୁଣ, ମୁଁ ତୋ ପାଇଁ ମିଠା ମିଠା ଜାମୁକୋଳି ଆଣିକି ରଖିଛି। ତୁ ତ ମନ ଶାନ୍ତି କରି ଖାଇବୁ, ହେଲା? ପିଣ୍ଟୁଟି ଏଇ କଥା ଶୁଣି ମନ ଖୁସିରେ ଗୋଟିଏ ଡାଳ ଉପରକୁ ଉଡ଼ିଯାଏ। ଦିଦି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ହେଲେ ଦିଦି, ମୁଁ ତ ଭୁଲି ଯାଇଥିଲି, ମୁଁ ତମ ପାଇଁ କିଛି ମୁଁ ଗିଫ୍ଟ ଆଣି ନାହିଁ। ମୁଁ ଏବେ କଣ କରିବି? ଆରେ ପିଣ୍ଟୁ, ମତେ ଆଉ କଣ ଗିଫ୍ଟ ଦରକାର? ମତେ ଖାଲି ଏତିକି ଗିଫ୍ଟ ଦରକାର ଯେ ତୁ ସବୁବେଳେ ଖୁସିରେ ରହ। ଏଇଟା ହିଁ ମୋର ଗିଫ୍ଟ। ଆଉ ୟା ଠାରୁ ଆଉ ବଡ ଗିଫ୍ଟ କଣ ହେଇପାରେ ମୋ ପାଇଁ? ଟିକି ଚଢେଇ ତା ଭାଇ ପିଣ୍ଟୁ ପାଇଁ ହାତରେ ରାକ୍ଷୀ ବାନ୍ଧିବା ଥାଳିକୁ ସେ ସଜାଇ ରଖିବା ବେଳେ ପିଣ୍ଟୁ କହିବାକୁ ଲାଗେ, ଦିଦି, ମୁଁ ଗୋଟେ ଜିନିଷ ଆଣିବା ପାଇଁ ଭୁଲିଗଲି। ତମେ ଖାଲି ଟିକେ ଏଠି ଠିଆ ହୋଇଥାଅ, ମୁଁ ସେ ଗଛ ଉପରକୁ ଯାଇ ତମ ପାଇଁ ମୁଁ ଭଲ ଭଲ କୋଳି ନେଇ ଆସିବି। ନା ନା ପିଣ୍ଟୁ, ତୁ ମୋ କଥା ଶୁଣ। ତୁ ଏକଲା ଏକଲା ସେପଟକୁ ଯାନି। ସେପଟରେ ବହୁତ ବଡ ବଡ ଜଙ୍ଗଲ ପଶୁମାନେ ଅଛନ୍ତି। ତୁ ଯାନି, ମୋ କଥା ମାନ। ପିଣ୍ଟୁ ତା ଭଉଣୀ କଥା ସିଏ ଭଲରେ ନ ଶୁଣି ସିଧା ଚାଲେ ସେଇ ଗଛ ପାଖକୁ। ଆଉ ପିଣ୍ଟୁ ତା ମନେ ମନେ ଭାବୁଥାଏ, ତା ଭଉଣୀ କି ସିଏ ଆଜି ବହୁତ ବଡ ଗିଫ୍ଟ ଦବ। ସିଏ ଗୋଟେ ବାଟରେ ଯାଉ ଯାଉ ଜାମୁକୋଳି ଗଛ ଦେଖିଲା। ଜାମୁକୋଳି ଗଛ ପାଖରେ ଯାଇ ଜାମୁକୋଳି ତୋଳିବା ପାଇଁ ଲାଗେ। ସେହି ସମୟରେ ଆକାଶ ଅନ୍ଧାର ହେଇଗଲା ଆଉ ଉପରକୁ ପିଣ୍ଟୁ ଦେଖିଲା, ଉପରେ ବହୁତ ବଡ ଶାଗୁଣାଟେ ତାକୁ ଚାହିଁଛି ଆଉ ତାକୁ ଶିକାର କରିବ ବୋଲି ହସି ହସି ଶାଗୁଣା କହିବାକୁ ଲାଗେ, ହା ହା ହା, ଆଜି ବହୁତ ଦିନ ପରେ ବହୁତ ସ୍ୱାଦିଷ୍ଟ ମାଂସ ମିଳିବ। ମୁଁ ଆକୁ ଆଗ ମାରିକି ଖାଇବି। ପିଣ୍ଟୁ ଏମିତି କଥା ଶାଗୁଣା ପାଖରୁ ଶୁଣି ବହୁତ ଜୋରରେ ଡରିଯାଏ ଆଉ ତା ଗୋଡ, ତା ଦେହ ବହୁତ ଜୋରରେ ଥରିବା ପାଇଁ ଲାଗେ। ମତେ ମାରନି ଶାଗୁଣା ଭାଇ। ମୁଁ ଆସିଥିଲି ମୋ ଭଉଣୀ ପାଇଁ ମିଠା ମିଠା କୋଳି ନବା ପାଇଁ। ମୋ ଭଉଣୀ ମୋ ଘର ପାଖରେ ମୋ ହାତରେ ସେ ରାକ୍ଷୀ ବାନ୍ଧିବ ବୋଲି ସିଏ ମୋ ବାଟକୁ ଅନାଇ ବସିଛି। ମତେ ମାରନି ଶାଗୁଣା ଭାଇ। ହା ହା ହା, ଆରେ ତୁ କଣ କହିଲୁ? ରାକ୍ଷୀ ବାନ୍ଧିବା? ଆମ ଏ ପଶୁ ମାନଙ୍କର ରାକ୍ଷୀ ବାନ୍ଧିବା କିଛି ନଥାଏ। ପିଣ୍ଟୁ ବହୁତ ଜୋର ଲଗେଇ ସମସ୍ତଙ୍କୁ ଡାକିବାକୁ ଲାଗେ, ବଚାଓ ଦିଦି, ମତେ ବଚାଓ। ମୁଁ ଏଠି ଫସି ଯାଇଛି ଦିଦି। ପିଣ୍ଟୁର ଏମିତି ଡାକ ଶୁଣି ଟିକି ଚଢେଇ ବହୁତ ଜୋରରେ ଡରିଯାଏ। ଟିକି ଚଢେଇ କହିବାକୁ ଲାଗେ, ଆରେ ପିଣ୍ଟୁ, ତୁ ବ୍ୟସ୍ତ ହନି, ମୁଁ ଯାଉଛି ତୋ ପାଖକୁ। ପିଣ୍ଟୁ, ପିଣ୍ଟୁ। ଟିକି ଚଢେଇ ତା ଭାଇ ପାଖରୁ ଏମିତି କଥା ଶୁଣି ସିଏ ସେଠି ଗୋଟିଏ ମିନିଟ ବି ରହିଲା ନାହିଁ। ପିଣ୍ଟୁ ଡାକିଥିବା ବାଟ ଦେଇ ଟିକି ଚଢେଇ ଯିବା ପାଇଁ ଲାଗେ। ବାଟରେ ଯାଉ ଯାଉ ସେ ଦେଖିଲା ମିଟୁ ଭାଇ, କାଉ ଭାଇ, ପେଚା ଭାଇ ଗୋଟିଏ ଡାଳରେ ବସିଥାନ୍ତି। ଆଉ ଟିକି ଚଢେଇ କହିବାକୁ ଲାଗେ, ମିଟୁ ଭାଇ, ପେଚା ଭାଇ, ଆରେ ମୋ କଥା ଟିକେ ଭଲରେ ଶୁଣ। ମୋ ଭାଇ ଗୋଟିଏ ଗଛରେ ଫସି ଯାଇଛି। ସେ ଗଛ ଉପରେ ଗୋଟେ ଚିଲ ତାକୁ ଧରି ବସିଛି। ଆଉ ଟିକେ ମତେ ଟିକେ ସାହାଯ୍ୟ କର, ମୋ ଭାଇକୁ ଟିକେ ବଞ୍ଚେଇ ଦବା। ଚାଲ ଚାଲ। ଆରେ ଟିକି ଚଢେଇ, ମୁଁ ତ ତୋ କଥା ବୁଝୁଛି, ହେଲେ ଆମେ ଏମିତି ଛୋଟ ଛୋଟ ପଶୁମାନେ, ସିଏ ତ ବହୁତ ତାକତବର। ଆମେ ତା ସାଙ୍ଗରେ କେମିତି ଲଢିକି ତୋ ଭାଇକି ଆଣିବା? ଗୋଟେ ଭଉଣୀର ଭଲ ପାଇବା ଆଉ ସମସ୍ତେ ମିଳିମିଶି ସେଇ ଶାଗୁଣାକୁ ମାରିଦବାଟା, ଏଇଟା ବହୁତ ବଡ ଭଲ। ଆମେ ସମସ୍ତେ ମିଳିମିଶି ତାକୁ ମାରିବା ଦେଲେ ମୋ ଭାଇ ମୋ ପାଖକୁ ଆସିପାରିବ। ଆରେ, ଏ ଟିକି ଚଢେଇ ତ ଠିକ କହୁଛି। ଆମେ ସମସ୍ତେ ମିଳିମିଶି ଏ ଶାଗୁଣାକୁ ମାରିଦେଲେ ଆଉ ଆମ ଜଙ୍ଗଲରେ କେହି ବେଳେ ପ୍ରୋବ୍ଲେମ ହବନି। ଆଉ ଆଜି ସବୁଠାରୁ ବଡ ଦିନ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଆମେ ଗୋଟିଏ ଭଉଣୀ ପାଇଁ ଏମିତି କାମ କରିପାରିବାନି କିଏ କହିଲା? ଚାଲ ଚାଲ, ଆମେ ତା ଭାଇକୁ ସେଠୁ ମୁକ୍ତି କରି ଆଣିବା। ଚାଲ ଚାଲ। ସେପଟରେ ଟିକି ଚଢେଇ ସବୁ ପକ୍ଷୀମାନଙ୍କୁ ଆଣିଥିବା ବାଟରେ ଏପଟରେ ପିଣ୍ଟୁ ପାଖରେ ଶାଗୁଣାଟି ତାକୁ ମାରିବା ପାଇଁ ଆସୁଥିବା ବେଳେ ଟିକି ଚଢେଇ ତା ପଙ୍ଖ ମାଧ୍ୟମରେ ବାଲି, ଶୁଖିଲା ପତ୍ର ଆଉ ହାବା ଘୋଡେଇବାକୁ ଲାଗେ। ଆଉ ସେପଟରେ ଶାଗୁଣା ବି ବହୁତ ଜୋରରେ ଥକି ଯାଉଥାଏ। ରହିଯାଅ, ମୋ ଭାଇକି ତୁମେ ମାରି ପାରିବନି, ମୁଁ ଆସି ଯାଇଛି। ଆରେ, ତୋର ଏତେ ସାହସ, ତୁ ମତେ ଅଟକେଇବୁ? ହଉ, ଆଗ ତତେ ମାରିବି ମୁଁ। ଟିକି ଚଢେଇ ପିଣ୍ଟୁକୁ ଦେଖି କହିବାକୁ ଲାଗେ, ପିଣ୍ଟୁ, ତୁ ଡରିନି, ମୁଁ ଆସି ଯାଇଛି। ତୁ ସେ ଗଛ ପଛପଟେ ଲୁଚି ଯା। ପିଣ୍ଟୁ ସେଇ ଗଛ ପଛପଟେ ଲୁଚିଯାଏ। ଟିକି ଚଢେଇ ସେହି ସମୟରେ ସବୁ ପକ୍ଷୀମାନଙ୍କୁ ଡାକି ଦିଏ। କାଉ, ପେଚା, ମିଟୁ ଆଉ ଟିକି ଚଢେଇ ଆଉ ଅନ୍ୟ ଅନ୍ୟ ପଶୁମାନଙ୍କୁ ବି ଡାକି ଦିଏ। ତାପରେ ସେ ଶାଗୁଣାକୁ ଚାରିପଟେ ଘେରି ଯାଇ ସମସ୍ତେ ଖୁମ୍ପିବାକୁ ଲାଗନ୍ତି। ଆରେ, ଇଏ କଣ ହଉଛି? ମତେ ଛାଡ, ଛାଡ, ମତେ ଛାଡ, ମୁଁ ଯିବି, ମତେ ଛାଡ। ସେଇ ସମୟରେ ଟିକି ଚଢେଇ ଶାଗୁଣାର ଆଖିରେ ସିଏ ଗୋଟେ ଥୁଣ୍ଟ ମାରିଦେଲା। ତାପରେ ଶାଗୁଣା ବହୁତ ଜୋରରେ ଥକି ଯାଇ ହାଲିଆ ହୋଇ ସିଏ ସେଠାରୁ ଚାଲିଯାଏ, କିନ୍ତୁ ସିଏ ବହୁତ ଜୋରରେ ରାଗି ରାଗିକା ଚାଲି ଯାଇଥାଏ। ଦିଦି, ମତେ କ୍ଷମା କରିଦିଅ। ମୁଁ ତମ କଥା ନ ଶୁଣି ମୁଁ ଚାଲି ଆସିଥିଲି। ଆଜି ତୁମେ ଯଦି ନଥାନ୍ତ, ମୋର କଣ ହେଇଥାନ୍ତା ଯେ। ଆରେ, ତୁ ମତେ କାହିଁ ଭୁଲ ମାଗୁଛୁ? ଆରେ, ଭଉଣୀର କାମ ଖାଲି ରାକ୍ଷୀ ବାନ୍ଧିବା ନୁହେଁ, ସବୁ ମୁସିବତରେ ସାହାଯ୍ୟ କରିବା। ଆଉ ତୁ ଟେନସନ ନେନି, ତୁ ଚାଲେ ଚାଲ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଟିକି ଚଢେଇ ଯିବା ବାଟରେ ଦେଖେ ଗୋଟେ ସୁନ୍ଦର ଜାମୁକୋଳି ଗଛ। ଜାମୁକୋଳି ଗଛ ଉପରକୁ ଯାଇ ସେ ମିଠା ମିଠା ଜାମୁକୋଳି ତୋଳିବାକୁ ଲାଗେ। ସେପଟରେ ଝାଡି ପଛପଟରେ ଗୋଟିଏ ଶିକାର ଠିଆ ହୋଇଥାଏ ଚଢେଇକୁ ଶିକାର କରିବା ପାଇଁ। ଆଉ ଟିକି ଚଢେଇ କିଛି ସେ ନ ଜାଣି ଗଛ ଉପରୁ ତଳୁ ଓହ୍ଲେଇବା ବାଟରେ ଶିକାରଟି ଗୋଟିଏ ଜାଲ ତା ଉପରକୁ ଫୋପାଡ଼ି ଦେଲା। ସିଏ ସେ ଜାଲରେ ଫସି ଗଲା। ଆରେ, ବଞ୍ଚାଅ, ବଞ୍ଚାଅ ମତେ! ଶିକାରୀ ତା ଜାଲରେ ମୁଁ ଫସିଗଲି। ଶିକାରୀ ମତେ ନେଇଯିବ। ମତେ ବଞ୍ଚାଅ, ବଞ୍ଚାଅ। ଆରେ ବାଃ, ଇଏ ତ ବହୁତ ସୁନ୍ଦର ଚଢେଇ। ତା ରଙ୍ଗ ବିରଙ୍ଗରେ ପୁରା ଝଲସି ଉଠୁଛି। ତାକୁ ମୁଁ ଆମ ବଜାରକୁ ନେଇ ବହୁତ ଭଲ ଦାମରେ ବିକିବି, ହଁ। ପିଣ୍ଟୁ ସେପଟରେ ଗୋଟିଏ ଗଛ ଡାଳ ଉପରେ ବସି ସବୁ ଦେଖୁଥାଏ। ଆଉ ପିଣ୍ଟୁ କହିବାକୁ ଲାଗେ, ଆରେ ଦିଦି, ତୁମେ ବ୍ୟସ୍ତ ହୁଅନି। ରୁହ ରୁହ, ମୁଁ ଯାଉଛି। ସେ ଜାଲ କାଟି ତୁମକୁ ମୁଁ ସେଠାରୁ ବଞ୍ଚେଇ ଆଣିବି। ଯାଉଛି, ଯାଉଛି। ଶିକାରୀର ଧ୍ୟାନ ଆଉ କିଛି ଚଢେଇ ଉପରେ ସିଏ ପକଉଥିଲା, କିନ୍ତୁ ସେହି ସମୟରେ ପିଣ୍ଟୁ ସେଠାକୁ ଆସି ଜାଲକୁ ତା ଗୁଜିଆ ଥଣ୍ଟରେ କାଟିବାକୁ ଲାଗେ। କାଟି ସାରି କହିବାକୁ ଲାଗେ, ଦିଦି, ଜଲ୍ଦି ଉଡ, ଉପରକୁ ଚାଲ। ପିଣ୍ଟୁ, ତୁ ମୋର ଜୀବନ ବଞ୍ଚେଇଲୁ, ମତେ ତ ବିଶ୍ୱାସ ହଉନାହିଁ। ଦିଦି, ମୋର ତୁମେ ବି ପରା ଜୀବନ ବଞ୍ଚେଇଥିଲ, ମୁଁ କଣ ଭୁଲି ଯାଇଛି ନା କଣ? ସେମାନେ 2 ଜଣ ଘରକୁ ଫେରିଗଲେ। ଆଉ ସବୁ ପକ୍ଷୀମାନେ ଆସି ସେମାନଙ୍କ ସାଙ୍ଗରେ ଯୋଗ ଦେଲେ। ଆଉ ସମସ୍ତେ ଲାଇଟ୍ ଲଗେଇଲେ, ଫୁଲ ଲଗେଇଲେ, ସବୁ ଡେକୋରେସନ କରିସାରିଲା ପରେ ଟିକି ଚଢେଇ ତା ଭାଇ ପିଣ୍ଟୁ ହାତରେ ରାକ୍ଷୀ ବାନ୍ଧିଲା। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ। ଭାଇ ତୋ ହାତେ ବାନ୍ଧିବି ରାକ୍ଷୀ, ସ୍ନେହ ଆଦରରୁ ଊଣା ନ କରିବୁ, ପାଖେ ପାଖେ ମୋର ସବୁବେଳେ ଥିବୁ, ରହିଥିବୁ ମତେ ତୁ ଘୋଡେଇ, ଭାଇ ତୋ ହାତେ ବାନ୍ଧିବି ରାକ୍ଷୀ।